ତ ଫ୍ରେଣ୍ଡସ୍, ତ ଆଜି ଆମେ ଆପ୍ଲାଏ କରିବା ଜିଡିଏସ୍ ବା ଗ୍ରାମୀଣ ଡାକ ସେବା, କେମିତି ନିଜ ମୋବାଇଲ ଫୋନ୍ରେ ଆମେ ଆପ୍ଲାଏ କରିବା। ଦେନ୍ ଆପଣ ଫାଷ୍ଟ ଗୁଗଲକୁ ଓପନ୍ କରିବେ ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ ଜିଡିଏସ୍। ଜିଡିଏସ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଯେଉଁ ଫାଷ୍ଟ ୱେବସାଇଟ୍ ଲିଙ୍କଟି ଆସିବ ଏଇ ଗୋଟାକ। ତ ଫାଷ୍ଟ ଜିଡିଏସ୍ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ଟିକୁ ଆଣିବ ଭାରି। ଆଣି ସାରିଲା ପରେ ଆପଣ କ'ଣ କରିବେ? ଯଦି ଫାଷ୍ଟ ଟାଇମ୍ ଆସିଥିବେ ତ ରେଜିଷ୍ଟ୍ରେସନ୍ କରିବେ। ଯଦି ସେକେଣ୍ଡ ଟାଇମ୍ ଆପଣ ଆପ୍ଲାଏ କରୁଥିବେ ତ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆମେ କ'ଣ କରିବା ନା ଫାଷ୍ଟ ଟାଇମ୍ ଆପ୍ଲାଏ କରୁଛେ, ତ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିବ ଭାରି ଆପଣଙ୍କର ମୋବାଇଲ୍ ନମ୍ବର। ଫାଷ୍ଟରେ ମୋବାଇଲ୍ ନମ୍ବର, ଦେନ୍ ସେକେଣ୍ଡରେ ଇମେଲ୍ ଆଇଡି ଏବଂ ଆପ୍ଲିକାଣ୍ଟ ନେମ୍, ସ୍କୁଲ ଆପଣ 10th ଯେଉଁ ପାସ୍ କରିଛନ୍ତି ସେଠି ହିସାବରେ ଆପ୍ଲିକାଣ୍ଟ ନେମ୍ ଆପଣ ଦେଇଦେବେ। ଦେନ୍ ଆସିବ ଭାରି ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ date of birth, gender, community ଏବଂ ଆପଣ ସେକେଣ୍ଡାରୀ ସ୍କୁଲ କେବେ ପାସ୍ କରିଥିଲେ, ଇୟର୍ ଅଫ୍ ପାସିଂ ଆପଣ କେବେ ପାସ୍ କରିଥିଲେ। ଦେନ୍ ଆପଣ କ୍ୟାପଚା ଫିଲ୍ କରି ସବମିଟ୍ କରିବେ। ତ ଆମେ ଫାଷ୍ଟ କ'ଣ କରିବା ନା ଆମ ମୋବାଇଲ୍ ନମ୍ବରଟି ଦେଇଦେବା। ଦେନ୍ ଆମେ ସବୁ ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା ନା ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ କ୍ୟାପଚା କୋଡ଼୍ଟି ଦେଇକି ଆମେ କ'ଣ କରିବା ନା ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଆସିବ। ଦେନ୍ ଆପଣଙ୍କର ଏଇ ୱେବସାଇଟ୍ଟି ଖୋଲିଯିବ, ଏ ପେଜ୍କୁ ଆଣିବ। ଏ ପେଜ୍କୁ ଆଣି ସାରିଲା ପରେ ଆପଣ କ'ଣ କରିବେ ନା ଫାଷ୍ଟ ଆଧାର ନମ୍ବର ଦେବେ। ଏଠି ଆଧାର ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଏଠି କ'ଣ କରିବେ ନା ଆପଣ ଡିସାବିଲିଟି ଅଛନ୍ତି କି ନାହିଁ, ଏଠି ୟେସ୍ ଅର୍ ନୋ କରିବେ। ମୁଁ ନାହିଁ ତ ମୁଁ ନୋ କରିବି। ଏବଂ ଟାଇପ୍ ଅଫ୍ ଡିସାବିଲିଟି ଆପଣଙ୍କର କ୍ୟାଟାଗୋରୀ ଯଦି ୟେସ୍ ଥିବେ ତାହେଲେ ଆପଣ ମାଗିବ, ଯଦି ଆପଣ ନଥିବେ ନୋ କରିଦେବେ। ତ ଲାଙ୍ଗୁଏଜ୍ ଷ୍ଟଡ଼ିଡ୍ ହ୍ୟାଜ୍ ପାସ୍, ତ ଆପଣ କେଉଁ ଲାଙ୍ଗୁଏଜ୍ରେ ପାସ୍ କରୁଛନ୍ତି ସେଇଟା ଏଠି ଲେଖିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଆପଣଙ୍କ ଏମ୍ପ୍ଲୟିଡ୍ ଆଗରୁ ଯେଉଁ କେଉଁଠି ଚାକିରି କରିଥିଲେ, ୟେସ୍ ଅର୍ ନୋ କରିବେ। ମୁଁ ଚାକିରି କରିନି, ଦେନ୍ ନୋ କରିବି। ଆପଣଙ୍କ ପରିବାରରେ ଯଦି କିଏ ଚାକିରି କରିଥିଲେ ତାହେଲେ ଆପଣ ୟେସ୍ କରିବେ। The employee has NOC available, ଏଇଟା କିଛି ଦେବା ଦରକାର ନାହିଁ। ତ ଅପଲୋଡ଼ ଫଟୋ, ଏଇଟା ହେଉଛି ଭାଇ ମେନ୍ କଥା। ଆପଣ କ'ଣ କରିବେ ନା 200 ଇଣ୍ଟୁ 230 ପିକ୍ସଲରେ ଆପଣଙ୍କର 50 କେବିର ଏକ ଜେପିଜି ଫର୍ମାଟ୍ରେ ଫଟୋଟିକୁ ଅପଲୋଡ଼ କରିବେ। ଦେନ୍ ଆସିଲା ଏଠି ଅପଲୋଡ଼ ସିଗ୍ନେଚର୍। ଏ ଅପଲୋଡ଼ ସିଗ୍ନେଚର୍ ଜାଗାରେ ଆପଣ କ'ଣ କରିବେ? 100 ଇଣ୍ଟୁ 60 ପିକ୍ସଲର ଗୋଟେ ସିଗ୍ନେଚର୍ଟି ଆପଣ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ତ ସବମିଟ୍ ବଟନ୍ ଯେଉଁ ଏଇଟା ଦେଖୁଛନ୍ତି, ଆପଣ ସବୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ପେଜ୍ଟିକୁ ଦେନ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେଲେ। କରିଦେଲା ପରେ ଏଠି ଆପଣଙ୍କୁ ଆସିବ ଏମିତି, ଆପଣଙ୍କର ସବୁ ଶୋ କରିଦେବ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମାଗିବ। ଏଠି ଆପଣ ନିଜର ରେଫରେନ୍ସ ନମ୍ବରଟି, ମୋର ଅଟୋମେଟିକ୍ ଆସିଛି ହେରି। ତ ଆପଣ କ'ଣ କରିବେ ନା ଏଠି ଓଡ଼ିଶା ଚୁଜ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ ଓଟିପି ଆସିବ। ଦେନ୍ ଓଟିପି ଆସିସାରିଲା ପରେ ଓଟିପିଟା ଦେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଏ ପେଜ୍ଟି ଆସିବ। ଏ ପେଜ୍କୁ ଆସି ସାରିଲା ପରେ କ'ଣ ହେବ ନା ଆପଣଙ୍କର ହାଉସ୍ ନମ୍ବର ଦେବେ, ଏଠି ଷ୍ଟ୍ରିଟ୍ ନମ୍ବର ଦେବେ, ଏଠି ଭିଲେଜ୍ ନମ୍ବର ଦେବେ, ଏଠି ଡିଷ୍ଟ୍ରିକ୍ଟ ଦେବେ ବା ପଞ୍ଚାୟତ, ଏଠି ପିନ୍କୋଡ଼୍ ଦେବେ। ଏଠି ବି ସେମ୍ ଜିନିଷ ରହିବ ଆଣ୍ଡ ସେମ୍ କମ୍ୟୁନିଟି ଉପରେ ଆପଣ ଟ୍ୟାପ୍ କରିଦେବେ। ଦେନ୍ ଆପଣ କ'ଣ ଏଠି କରିବେ ନା ସିଲେକ୍ଟ ବୋର୍ଡ଼, ଆପଣଙ୍କର କେଉଁ ବୋର୍ଡ଼ଟି, ଆପଣ ଯଦି 2000 ପାସ୍ କରିଛନ୍ତି ଓଡ଼ିଶା, ଏପଟି ଆପଣଙ୍କ ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆମର ତ ଓଡ଼ିଶାରେ ପାସ୍ କରିଛେ। ଦେନ୍ ଆମେ ଲେଖିବା Board of Secondary Education 2009 onward Odisha. ଠିକ୍ ଅଛି। ତ ଆପଣ ଏଇଟା 2009 ପୂର୍ବରୁ ଯଦି ପାସ୍ କରିଥିବେ, ଏଇଟା ଆପଣ ଲେଖିବେ। ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ ନା ରେଜଲ୍ଟ ଟାଇପ୍ରେ ମାର୍କକୁ ଚୁଜ୍ କରିବେ, ମାର୍କକୁ ଚୁଜ୍ କରିବେ। ଠିକ୍ ଅଛି। ମାର୍କକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ସିଲେକ୍ଟ ସବଜେକ୍ଟ ଦେଖେଇବ। ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଯାହା ଥିଲା, ଆପଣ ଇଂଲିଶ ଚୁଜ୍ କରିବେ। ଏଠି ସେକେଣ୍ଡ ଫାଷ୍ଟ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା, ଆପଣ ସେଇଟା ବି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର 100ରୁ କେତେ ଥିଲା, ଆପଣ ଘରେ ସବୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି ସିଜିପି କୋର୍ସ ଥିବ ତ ଦେବ, ଯଦି ନଥିବ ସେଭ୍ ଆଣ୍ଡ ନେକ୍ସଟ ଉପରେ ଯେଉଁ ଅପସନ୍ଟି ଦେଖୁଛନ୍ତି, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେନ୍ ଆପଣ ଫିଲ୍ଅପ୍ କରିସାରିଲା ପରେ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଓକେ କରିବେ। ଦେନ୍ ଆପଣ କ'ଣ କରିବେ? ଏ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଓକେ କରିବେ। ଦେନ୍ ଆପଣଙ୍କର ଏମିତି ପପଅପ୍ ଶୋ କରିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇସାରିଲା ପରେ ଆପଣ ଏଇ ଯେଉଁ ଡିକ୍ଲାରେସନ୍ଟିକୁ ଟିକ୍ କରିକି ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ ଟିକ୍ କରିବେ। ଦେନ୍ ଓକେ କରିବେ, ଓକେ କରିବେ। ଆପଣଙ୍କର ଏଠି ଆସିବ ଭାରି କେଉଁଠୁ ଆପଣ ପୋଷ୍ଟ ପ୍ରିଫରେନ୍ସ କରୁଛନ୍ତି। ତ ଫାଷ୍ଟ ମୁଁ ମୋର ଦେଲି ପୁରୀ ଡିଭିଜନ୍। ଦେନ୍ ଏଇଠି ପୋଷ୍ଟ ପ୍ରିଫରେନ୍ସ ଫାଷ୍ଟ କେଉଁଠି ଆପଣ କରୁଛନ୍ତି। ତ ମୁଁ ସିମ୍ପଲି ଏଇଟା 1 କରିବି, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8। ଦେନ୍ ଆପଣ କ'ଣ କରିବେ ନା 9, ତାପରେ 10। ଦେନ୍ ସେକେଣ୍ଡ ପେଜ୍କୁ ଯିବେ। ସେକେଣ୍ଡ ପେଜ୍କୁ ଗଲା ପରେ ଆପଣ କ'ଣ କରିବେ ନା ଏଠି 11, 12, 13, 14, 15, 16, 17 ଏବଂ ଲାଷ୍ଟ 18 ଏବଂ ଶେଷଟିକି 19ରେ ଟିକ୍ କରିକି ଆପଣ କ'ଣ କରିବେ ନା ଡିକ୍ଲାରେସନ୍ଟା ତ ସିଲେକ୍ଟ ହେଇଯାଇଥିବ, ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲେଖିବ "ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି"। ଦେନ୍ ଓକେ କରିବେ ଆପଣ। ଓକେ କରିସାରିଲା ପରେ ଆପଣଙ୍କର ଏଭଳି ଗୋଟେ ଫର୍ମ ଆସିବ। ଦେନ୍ ଆପଣ କ'ଣ କରିବେ ନା ଚାହିଁଲେ ପ୍ରିଣ୍ଟ କରିବେ ବା